ଶ୍ରୋତାଗଣ ନମସ୍କାର। ମୁଁ ହେଉଛି ସାଗର, ଆପଣମାନଙ୍କ ପାଇଁ ନେଇ ଆସିଛି ପୁଣି ଥରେ ଏକ ବହୁତ ରୋମାଣ୍ଟିକ୍ କବିତା। କବିତା ନାଁ ହେଉଛି ଜୀବନର ଖୁସି ତୁମ ସହିତ। ଶ୍ରୋତାଗଣ, ଏଇ କବିତା ମୁଁ ଡେଡିକେସନ୍ କରିବା ପାଇଁ ଚାହୁଁଛି ମୋର ସାଙ୍ଗ ହରପ୍ରସାଦ ମଲ୍ଲିକଙ୍କୁ ଏଇ କବିତାଟି। ଚାଲନ୍ତୁ ଶୁଣିବା ଶ୍ରୋତାଗଣ। ଜୀବନର ଖୁସି ତୁମ ସହିତ। ଜୀବନ ଏକ ଅନ୍ଧାର ଆକାଶର ଆଲୁଅଟିଏ, କେନ୍ଦ୍ରିତ ଏକ ଲକ୍ଷ୍ୟର ସାଗରରେ ଅଟକି ଯାଇଛି ପାଦ ମୋର ଶାମୁକା ପାଖରେ। ପ୍ରବାହର ସ୍ରୋତ ସ୍ତବ୍ଧ ହୋଇଯାଇଛି। ସଂଲଗ୍ନର ଏ ମନ ଆଇନାରେ ଧିମି ଧିମି ଫୁଲ ଫୁଟୁଛି। ଏ ଫୁଲ ଖୁସିର ଫୁଲ, ଏ ଫୁଲ କିଛି ଅକୁହା କଥାର ଫୁଲ, ଏ ଫୁଲ କିଛି ମିଠା ଗଳ୍ପର ଫୁଲ। ଜୀବନ ଏକ ଅନ୍ଧାର ଆକାଶର ଆଲୁଅଟିଏ, ନୌକାର ଉର୍ଜ୍ଜନିମ୍ନର ଅନୁଭବ ପରି, କେବେ ଆଶାର ଆଶାବାଡ଼ି ପରି, ଆଉ କେବେ ଏ ଆକାଂକ୍ଷାର ଟୋକେଇ ପରି, କେବେ ଗୁଣୁଗୁଣୁ ହୋଇ ପିଲାଙ୍କ ଗପ ପରି। ଜୀବନ ଏକ ଅନ୍ଧାର ଆକାଶର ଆଲୁଅଟିଏ। ବନ୍ଧନର ଏ ଶବ୍ଦସ୍ପର୍ଶୀ ମୁହୂର୍ତ୍ତର ବାର୍ତ୍ତାଳାପକୁ କହୁଛି ଟିକେ, ଆଉ ଟିକେ କଥା ହେବି, ଆଉ ଟିକେ। ଏହି ମୁହୂର୍ତ୍ତର ବାର୍ତ୍ତାଳାପ ଆକାଶସ୍ପର୍ଶୀ, ଏହି ଅନୁଭବର ସ୍ପନ୍ଦନ ହୃଦୟସ୍ପର୍ଶୀ। ଗଳ୍ପ ଅଙ୍କନର ତୁମେ ମୋ ସାଥୀ, ତୁମେ ମୋ ଏଇ କାହାଣୀର ଗୋଲାପ, ଖୁସିର ଗୋଲାପ, ଖୁସିର ଗୋଲାପ। ଜୀବନକୁ ଏଇ ଗୋଲାପ ସହିତ ଯୋଡ଼ୁଛି, ଖୁସିର ଅଙ୍କନ ଆଙ୍କୁଛି। ଅଙ୍କନ ଜୀବନର ଖୁସି ତୁମ ସହିତ ଅଛି, ତୁମ ସହିତ ଅଛି, ତୁମ ସହିତ ଅଛି। ତ ଶ୍ରୋତାଗଣ, ଆପଣମାନଙ୍କୁ କେମିତି ଲାଗିଲା ଏଇ କବିତାଟି? ଆପଣମାନେ ନିହାତି ଆପଣମାନଙ୍କର ମତାମତ ଜଣାଇବେ। ରହୁଛି, ନମସ୍କାର।